ଯାଇଥିଲେ ଖୋର୍ଦ୍ଧା ମେ ମାସ ଶେଷ ବେଳକୁ ବୁଲିବା ପାଇଁ ବହୁତ ଚିହ୍ନା ଭଙ୍ଗା ହେଇଯାଇଛି। ବର୍ଷେ ପରେ ଗଲି ଆଉ ପ୍ରଥମ ଥର ପାଇଁ ତିନି ଦିନ ରହିଲି। ଦାଦା ମୋ ପାଇଁ ତିନି ଦିନ କାମ ଛାଡ଼ିକି ସମ୍ପୂର୍ଣ୍ଣ ସମୟ ମୋତେ ଦେଇଥିଲେ। ହଳଦିଆ ବଘେଇ ଟାଙ୍ଗିରେ ମୁଁ ତିନି ଦିନ ରହିବା ଭିତରେ ଦାଦାଙ୍କ ସହ ଯାଇଥିଲି ତାଡ଼େକି ମୁଣ୍ଡିଆ ବୁଲିବା ପାଇଁ, ଗୋଟେ ଛୋଟ ପାହାଡ଼ଟିଏ ଯାହା ମୂଳରେ ପହଞ୍ଚୁ ପହଞ୍ଚୁ ହନୁମାନ ମନ୍ଦିର ଥିଲା। ଏବଂ ଏ ପାହାଚ ଦେଖେଇବାର କାରଣ ହେଉଛି ପାହାଚ ମୁଁ ଉଠିପାରିନଥିଲି, ଏଇ ଅଧାରୁ ହିଁ ରହିଯାଇଥିଲି ଆଉ ଦାଦାଙ୍କୁ କହିଥିଲି ଯାଇପାରିବିନି। ତା'ପରେ ହଠାତ୍ ଦାଦା କହିଲେ ଏଇ ପାହାଚତିକ ଉଠିଗଲେ ସାଡ଼ୁକୁ ସହଜ ହେବ, କେବଳ ପାହାଚତିକ ଚଢ଼ିଯା। ତା'ପରେ ପହଞ୍ଚିଗଲି ପାହାଡ଼ରେ, ମଜା ଲାଗିଲା କାରଣ ପ୍ରଥମ ଥର ପାହାଡ଼କୁ ଚାଲି ଚାଲି ଯାଉଥିଲି, ସବୁବେଳେ ତ ଗାଡ଼ିରେ ପଳାଏ ଉପରକୁ ଯେତେ ବି ପାହାଡ଼ ଯାଇଛି। ତା'ପରେ ଯାଇ ଉପରେ ବୁଲିବା ପରେ ସେଠି ଥିଲା ବନଦୁର୍ଗାଙ୍କର ଗୋଟେ ମନ୍ଦିର। ତା'ପରେ ଦାଦାଙ୍କ ସହ ଗଲାବେଳେ ସୂର୍ଯ୍ୟାସ୍ତ ସମୟ ପୁରା ଉପଭୋଗ କଲି, ବଢ଼ିଆ ଲାଗୁଥିଲା ପାହାଡ଼ ଉପର ଦୃଶ୍ୟ, ପାଖ ଗାଁ ଗୁଡ଼ା ବି ଦେଖାଯାଉଥିଲା। ଏଠିକି ଯିବାର ପ୍ରମୁଖ କାରଣଟି ଏବେ ଆସିବ, ଆପଣମାନେ ଦେଖନ୍ତୁ ଏଠି ଗୋଟେ ପାହାଡ଼ରେ ଗୋଟେ ଚିହ୍ନ ଅଛି ରାମଙ୍କ ଧନୁର ଏବଂ ରାମଙ୍କ ଧନୁର ଏବଂ ଆଣ୍ଠୁର, ଏଇ ଯେଉଁଠି ପାଣି ଜମିଛି ଏଠି ତୀର ମାରିଥିଲେ ବୋଲି ବିଶ୍ୱାସ ରହିଛି, ଏବଂ ଯେଉଁ ଖାଲ ସବୁ ରହିଛି ଏହିସବୁ ଏଇଠି ଆଣ୍ଠୁ ଚିହ୍ନ ବୋଲି ବିଶ୍ୱାସ ରହିଛି ଲୋକଙ୍କର ଯେ ରାମଚନ୍ଦ୍ର ଏଠିକି ଆସିଥିଲେ, ଯାହାଫଳରେ କି ସେଠୁ କେବେ ବି ଆଜି ଯାଏ ପାଣି ଶୁଖିନି। ତେଣୁ ଏହା ମଧ୍ୟ ଗୋଟେ ପ୍ରମାଣ ଦେଉଛି ଯେ ତ୍ରେତୟ ଯୁଗରୁ ଏ ପାହାଡ଼ ରହିଛି ବୋଲି। ସତ କୁହନ୍ତୁ ଭିଉ ଭଲ ଲାଗୁଛି ନା? ଯଦି ଏ ଜାଗାଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲୋକେସନ୍ ମନେ ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ହଳଦିଆ ତାଡ଼େକି ପାହାଡ଼ ବା ମୁଣ୍ଡିଆ ଯଦି ପଚାରିଦେବେ ମଧ୍ୟ ଲୋକ କହିଦେବେ ଆପଣଙ୍କୁ କେଉଁଠି ଅଛି। ଏ ଜାଗାକୁ ଲୋକ ଆସୁଛନ୍ତି, ଭୋଜିଭାତ ମଧ୍ୟ କରୁଛନ୍ତି, କିନ୍ତୁ ଏତେ ଗହଳି ନାହିଁ ଆଉ ଶୃଙ୍ଖଳିତ ଜାଗାଟିଏ। ଯଦି ପରିବାରକୁ ନେଇ ବୁଲିବାକୁ ଯାଆନ୍ତି ବେଶ୍ ମଜା କରି ଫେରିବେ। ଏମାନଙ୍କୁ ମଧ୍ୟ ଆପଣଙ୍କ ପାଇଁ ତୋଳି ଆଣିଥିଲି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର କରନ୍ତୁ। ଦାଦାଙ୍କ ସହ ବୁଲିଲି, ପୁରା ତିନି ଦିନ ବୁଲିଲି, ତିନି ଦିନ ମୋ ପାଇଁ ଦାଦାଙ୍କ କାମ ବନ୍ଦ। ଥ୍ୟାଙ୍କ ୟୁ।